ଏହା ହେଉଛି ଇଚ୍ଛା ଯାହା ପୂରଣ ହେବାର ଅର୍ଥ ଥିଲା। ସେ ମନୁଷ୍ୟର ହୃଦୟରେ ଅନନ୍ତତା ଅର୍ଥାତ୍ ପରମେଶ୍ୱରୀୟ ଉଦ୍ଦେଶ୍ୟର ଏକ ଭାବନା ରୋପଣ କରିଛନ୍ତି। ଏକ ରହସ୍ୟମୟ ଲାଲସା ଯାହା ପରମେଶ୍ୱରଙ୍କ ବ୍ୟତୀତ ଆଉ କେହି ପୂରଣ କରିପାରିବେ ନାହିଁ। ତେବେ ପରମେଶ୍ୱର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ କଣ କରିଛନ୍ତି ତାହାର ସାମଗ୍ରିକ ପରିକଳ୍ପନା ମଣିଷ ତାହା ଖୋଜି ବାହାର କରିପାରିନାହିଁ। ଗୋଟିଏ ରହସ୍ୟମୟ ଲାଲସା ଅଛି ଯାହା ଚେତନାରେ ବା ଅଜ୍ଞାତରେ ଆମେ ସମସ୍ତେ ଭରିବାକୁ ଚେଷ୍ଟା କରୁ, କିନ୍ତୁ ବେଳେ ବେଳେ ବହୁତ ମୂଲ୍ୟରେ। ଥରେ ଗୋଟିଏ ଗଳ୍ପ ଥିଲା ଗୋଟିଏ ମହିଳାଙ୍କର। ବନ ୟୁନିଟରେ ଥିବା ମହିଳା ଜଣକ ତାଙ୍କୁ ଦେଖା କରିବାକୁ ଆସିଥିବା ଅଧ୍ୟକ୍ଷଙ୍କ ସହ କଥାବାର୍ତ୍ତା କରିବାକୁ ଆଗ୍ରହୀ ଥିଲେ। ସେ ଉଦ୍ଦେଶ୍ୟମୂଳକ ଭାବେ ନିଜକୁ ନିଆଁ ଲଗାଇ ଦେଇଥିଲେ ଏବଂ ପରେ ଜରୁରୀକାଳୀନ ସେବାକୁ ଡାକିଥିଲେ। ଯେତେବେଳେ ସମସ୍ତେ ମହିଳାକୁ ଦେଖିବାକୁ ଗଲେ ସେତେବେଳେ ସେ କହିଲେ, ଆପଣଙ୍କୁ ମୋତେ ବିଶ୍ୱାସ କରିବାକୁ ହବ, ମୁଁ ପାଗଳ ନୁହେଁ, ମୁଁ ନିଜକୁ ମାରିବାକୁ ଚାହୁଁନଥିଲି, ମୁଁ କେବଳ ପରମେଶ୍ୱରଙ୍କ ନିକଟତର ହେବାକୁ ଚାହୁଁଥିଲି। ବୋରିଂ ମହିଳାଙ୍କ ଦୀର୍ଘ ଆରୋଗ୍ୟ ଯାତ୍ରାରେ ହୃଦୟଙ୍ଗମ କଲେ ଯେ ଡାକ୍ତର ବୋରିଂ ବୁଝିପାରିଥିଲେ ଯେ ଖାଇବା ବ୍ୟାଧି ସହିତ ତାଙ୍କର ସଂଗ୍ରାମ ସଂଯୋଗ ପାଇଁ ସମାନ ଯନ୍ତ୍ରଣାଦାୟକ କ୍ରନ୍ଦନ ଥିଲା। ବୋରିଂ ଲେଖିଛନ୍ତି, ଏଠାରେ ଯାହା ମୁଁ ବିଶ୍ୱାସ କରିଛି ତାହା ହେଲା ପ୍ରତ୍ୟେକ ଆତ୍ମବିନାଶକାରୀ ମାନବ ଆଚରଣର ତଳେ ସଂଯୋଗର ଇଚ୍ଛା ଅଛି। ଆଚରଣ ବିକୃତ ହୋଇଛି କିନ୍ତୁ ଇଚ୍ଛା ଠିକ୍ ଅଛି। ଆଉ ଏଠାରେ ମୋତେ ଆକର୍ଷିତ କରୁଥିବା ବିଷୟ ସଂଯୋଗ ପାଇଁ ଆମର ଲାଲସା ମଧ୍ୟ ଅଛି। ବିଶ୍ୱାସ ଅଛି ଯେ ସଂଯୋଗ ସମ୍ଭବ, ଏପରିକି ଯେତେବେଳେ ଆମର କାର୍ଯ୍ୟ ଅନ୍ୟଥା କହିଥାଏ। ଉପଦେଶଙ୍କର ବାଇବଲ ପୁସ୍ତକ ସଂଯୋଗ ପାଇଁ ଏହି ଲାଳସାକୁ ନାମିତ କରି କହିଛି, ମାନବର ହୃଦୟରେ ଅନନ୍ତତା ଅର୍ଥାତ୍ ପରମେଶ୍ୱରୀୟ ଉଦ୍ଦେଶ୍ୟର ଭାବନା ମଧ୍ୟ ଲଗାଇଛନ୍ତି। ଏକ ରହସ୍ୟମୟ ଲାଳସା ଯାହା ଈଶ୍ୱରଙ୍କ ଛଡ଼ା କେହି ପୂରଣ କରିପାରିବେ ନାହିଁ। ଆଉ ପ୍ରେରିତମାନଙ୍କ ଅଧ୍ୟାୟ 17 ପୁସ୍ତକ କହିଛି ଯେ ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି ଯାହାଦ୍ୱାରା ଆମେ ତାଙ୍କୁ ଖୋଜିବୁ ଏବଂ ବୋଧହୁଏ ତାଙ୍କ ନିକଟକୁ ଯାଇପାରିବୁ ଏବଂ ତାଙ୍କୁ ଖୋଜିକି ପାଇପାରିବୁ। ଯଦିଓ ସେ ଆମମାନଙ୍କ ମଧ୍ୟରୁ କିଛି ଦୂରରେ ନାହାନ୍ତି, ତାହେଲେ କ'ଣ ସଂଯୋଗ ଏବଂ ଅର୍ଥ ପାଇଁ ସେଇ ଇଚ୍ଛା ଆପଣଙ୍କ ଜୀବନରେ ପୂରଣ ହୋଇନାହିଁ କି? ଆଜି ପରମେଶ୍ୱର ତୁମକୁ ଏହା କହିବାକୁ ଚାହିଁଛନ୍ତି, ଯଦି ତୁମେ ମୋତେ ହୃଦୟରୁ ଖୋଜ ତାହେଲେ ତୁମେ ମୋତେ ପାଇବ। ଆମର ପ୍ରିୟ ବନ୍ଧୁମାନେ, ଈଶ୍ୱର ଆପଣଙ୍କୁ ବଚନ ଦିଅନ୍ତି। ସେ କୁହନ୍ତି ଯେ ଯଦି ତୁମେ ମୋତେ ଚାହଁ, ମୋ ସାଙ୍ଗରେ ଯୋଡ଼ି ହେବାକୁ ଚାହିଁବ, ଆଉ ଯଦି ତୁମେ ମୋ ପାଖକୁ ଆସିଯାଅ ତାହେଲେ ମୁଁ ତୁମକୁ ଆଶୀଷ ଦେବି। ଈଶ୍ୱର ତୁମକୁ ତାଙ୍କ ସହିତ ଯୋଡ଼ି ହେବା ପାଇଁ ସାହାଯ୍ୟ କରିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।